কেলামড়া মন দুঃখরে বসছে আর কি করবো আজ ঘরকে যাবি কହୁଥିଲେ না যাই পারিনি পয়সা নাই যাও কিস করবো ঘরে মা কହୁଥିଲେ আসবে বলি আজ কালি মোর অফ ଅଛି পরদিন ଯାଇକି ডিউটি ଆଜି ଯାଇଥିଲେ କାଲି ରହିକି ପରଦିନ ଆସିଛି ଆଉ ହଉ ଦେ କୁଡ଼ିଆ ଗୋଟେ ଦେ କୁଡ଼ିଆ କୁଡ଼ିଆ ଏତେ ରେଟ୍ ଦେବେ କାଲି ତୁ ଦେବେ ନା ନାଇଁ ରହ ମୁଁ ଦେଖେ କେତେ ଅଛି ନା ଖାଇବି ବୋଲି ଏତେ ମନ ଥିଲା କୁଡ଼ିଆ ମିର୍କେ ନାହିଁ ଖାଇବେ ତୁଇ ପଠେଇବେ ଗୋଟେ ହଉ ଦେ ଲେ ଦେବୁ ତ ମତେ କାଲି ଦେବେ ଦେଖ ନା ଦେବି ନାଇଁ ଦେବୁ ବୋଲି କହିଲେ କି ପଇସା ବି ନାହିଁ ମୋର କିଣି କରି ଖାଇବାର ଥିଲେ ତ ଦୋକାନରୁ କିଣି କରି ଖାଇଥାନ୍ତେ ମୁଁ କିଣି କରି ଖାଇବି ପେମେଣ୍ଟ ପାଇଲେ ଲଚି ଦେବେ ମତେ ହଉ ଆର ମାସକୁ ଦେଇଦେବି କୁଡ଼ିଆଟା ପାଇଁ ଆର ମାସରେ ଯାଇକି ଦେବେ ତୁଇ ଆଉ ନା ନାହିଁ ଆଉ ମୁଁ ଯାହା ମନ ବାଇଟେ ଦେଇଛି ଖାଇବେ ଆଉ ଯଦି ନାହିଁ ଦେବେ ନାହିଁ ଆଉ କି କରିବି ହଉ ଖାଇଦେ